ଜାନୁଆରୀ ରେ ପୂର୍ବ ମାସ ଭଳି ସମସ୍ତ ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦୋକାନ ଖୋଲା ରହିବ। ସାମାଜିକ ଓ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ରାଜନୈତିକ ସମାବେଶରେ ସର୍ବାଧିକ 100 ଲୋକ ସାମିଲ ହୋଇପାରିବେ। ପ୍ରଦର୍ଶନୀ, ବାଣିଜ୍ୟ ମେଳା ଆଦି ଆୟୋଜନ କରାଯାଇ ପାରିବ ନାହିଁ। ପାର୍କ, ବେଳାଭୂମି, କ୍ଲବରେ ପିକନିକ୍ ହୋଇପାରିବ ନାହିଁ। ସେହିପରି ହୋଟେଲ, ମଲ୍, କଲ୍ୟାଣ ମଣ୍ଡପ ଆଦିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏମିତିକି ବାର୍ଷିକ ଉତ୍ସବ ମଧ୍ୟ ଆୟୋଜନ ହୋଇପାରିବ ନାହିଁ। କୋଭିଡ୍ ନିୟମ ମାନି 50% ଦର୍ଶକରେ ସିନେମା ହଲ୍, ଅଡିଟୋରିୟମ୍ ଏବଂ ଥିଏଟରରେ କାର୍ଯ୍ୟକ୍ରମ ଚାଲିପାରିବ। ଅନ୍ୟପକ୍ଷରେ ସର୍ବାଧିକ 1000 ଦର୍ଶକଙ୍କୁ ନେଇ ଅନୁମତିରେ ଚାଲିପାରିବ ଯାତ୍ରା। ସେହିପରି ଡିସେମ୍ବର 31 ଓ ନୂଆବର୍ଷର ପ୍ରଥମ 2 ଦିନରେ ଅଧିକ ସତର୍କତା ଲାଗି ସରକାରଙ୍କ ପକ୍ଷରୁ କୁହାଯାଇଛି। ପାର୍କ, ପିକନିକ୍ ସ୍ପଟ୍, ମଲ୍, ହୋଟେଲ ଏବଂ କ୍ଲବ ଭଳି ଭିଡ଼ ଜମାଉଥିବା ସ୍ଥାନରେ ନିୟମିତ ଯାଞ୍ଚ କରାଯିବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆବଶ୍ୟକ ସ୍ଥଳରେ କଟକଣାକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି।